ଛକା ଚୌକା ବର୍ଷା କରି ମୁମ୍ବାଇ ଇଣ୍ଡିଆନ୍ସ 9 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ସୂଚନା ଅନୁସାରେ, ଆଇପିଏଲ୍ 2025ର 38ତମ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ ହରାଇ 176 ରନ କରିଥିଲା। ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା 35 ବଲ ଖେଳି 53 ରନ କରିଥିବା ବେଳେ ଶିବମ ଦୁବେ 32 ବଲ ଖେଳି 50 ରନ କରିଥିଲେ ଏବଂ ଆୟୁଷ ମାତ୍ରେ 15 ବଲ ଖେଳି ଚାରୋଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 32 ରନ କରିଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ଦୁଇଟି ୱିକେଟ ନେଇଥିବା ବେଳେ ମିଚେଲ ସାଣ୍ଟନର ଏବଂ ଦୀପକ ଚହର ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ। ତେବେ ମୁମ୍ବାଇ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 15.4 ଓଭରରେ ଗୋଟିଏ ୱିକେଟ ହରାଇ 177 ରନ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 45 ବଲ ଖେଳି ଛଅଟି ବିଶାଳ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 76 ରନ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ମାତ୍ର 30 ବଲ ଖେଳି ପାଞ୍ଚଟି ବିଶାଳ ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 68 ରନ କରିଥିବା ବେଳେ ରାୟନ ରିକ୍ଲେଟନ 19 ବଲ ଖେଳି ଗୋଟିଏ ଛକା ଏବଂ ତିନୋଟି ଚୌକା ସାହାଯ୍ୟରେ 24 ରନ କରିଥିଲେ।